କାଶତଣ୍ଡି ଫୁଲେ ଫୁଲେ ଧରାପୃଷ୍ଠରେ ଅବତରଣ କରିବାକୁ ଯାଉଛନ୍ତି ମା ଦୁର୍ଗା। ସିଲଭର ସିଟି କଟକରେ ଆଉ ଦିନ କେଇଟା ପରେ ଉତ୍ସବ ମୁଖରିତ ହୋଇ ଉଠିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଆଗକୁ ଚୋରା ନିଶା କାରବାରକୁ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ଅବକାରୀ ବିଭାଗ। ଏଥିପାଇଁ ବିଭିନ୍ନ ସ୍ଥାନରେ କଢ଼ା ଯାଞ୍ଚ ସହ ଘନ ଘନ ଚଢ଼ାଉ କରାଯାଉଛି। ଅବକାରୀ କମିଶନର ଆଶିଷ କୁମାର ସିଂହଙ୍କ ନିର୍ଦ୍ଦେଶକ୍ରମେ ଏବଂ କଟକ ଅବକାରୀ ବିଭାଗ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ତତ୍ତ୍ୱାବଧାନରେ କଟକ ମୋବାଇଲ ୟୁନିଟ୍ ଟିମ୍ ପୂର୍ବ ସୂଚନା ଆଧାରରେ ଗୋଟିଏ ମହିନ୍ଦ୍ରା ପିକ୍ଅପ୍ ଭ୍ୟାନ୍ ସହ ପାଞ୍ଚ ପେଟି ଚୋରା ନକଲି ବିଦେଶୀ ମଦ ଉଲଟପୁର ଥାନା ଖଣ୍ଡିଆରିପୁର ଗ୍ରାମ ପାଖରୁ ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ଏନ୍ଡିପିଏସ୍ ଆକ୍ଟରେ କେସ୍ ପଞ୍ଜୀକରଣ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ଅଚ୍ୟୁତ୍ୟାନନ୍ଦ ଜାତ ଓ ଶରତ ଚନ୍ଦ୍ର ନାୟକ। ସେମାନଙ୍କ ଘର ଉଲଟପୁର ଓ ଗୋବିନ୍ଦପୁର ଅଞ୍ଚଳର। ଜବତ ହୋଇଥିବା ନକଲି ମଦର ଆନୁମାନିକ ମୂଲ୍ୟ ପ୍ରାୟ 1,00,000 ଟଙ୍କା ହେବ ବୋଲି ଅବକାରୀ ନିରୀକ୍ଷକ ନିଜ ପ୍ରତିକ୍ରିୟାରେ କହିଛନ୍ତି। କଟକରୁ ସୁଜାତା ଗୋସ୍ୱାମୀଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।